ରୁଟି ପଖାଳ ସବୁଥିରେ ମଜା ଆସିବ ଏଇ ନୀତିଦିନିଆ ବାଇଗଣର ନୂଆ ମଜାଦାର ରେସିପି ବନାଇଲେ। ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆଜିର ଏଇ ନୂଆ ଦମଦାର ବାଇଗଣ ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପ୍ସନ୍ରେ ପ୍ରେସ୍ କରିବେ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଆଜିର ରେସିପି ପାଇଁ ମୁଁ 4 ଲମ୍ବା ସାଇଜ୍ର ବାଇଗଣ ନେଇଛି, ପାଖାପାଖି 400 ଗ୍ରାମ ଓଜନ। ଆପଣ ଚାହିଁଲେ ଗୋଲ ସାଇଜ୍ର ବାଇଗଣ ମଧ୍ୟ ନେଇପାରିବେ। ତା ସହିତ 2 ବଡ଼ ଚାମଚର ବାଦାମ। ବାଦାମ ବାଇଗଣ ଆମକୁ ମୁଖ୍ୟତଃ ଦରକାର। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ଛୋଟ ପାନ୍ ବସାଇବା, ସେଥିରେ ରଖିଥିବା ବାଦାମକୁ ଦେଇଦେବା। ବାଦାମକୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି ବାଦାମକୁ ହାଲକା ଲାଲ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବାଦାମକୁ ଆପଣମାନେ ପୁରା ପୋଡ଼ିବେ ନାହିଁ, ଏମିତି ହାଲକା ଲାଲ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ଏବେ ବାଦାମ ଭାଜି ଆମ ରେଡ଼ି ହୋଇଗଲା। ବାହାରକୁ ଆଣି ବାଦାମକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମେ ଛୁରୀ ସାହାଯ୍ୟରେ ରଖିଥିବା ବାଇଗଣରେ ଏମିତି ହାଲକା ହାଲକା କଟ୍ ଲଗାଇବା। ଯଦି ଆପଣମାନଙ୍କ ପାଖରେ ଛୁରୀ ନଥିବ, ଆପଣମାନେ ସ୍ପୁନ୍ ପଛପଟେ ଏମିତି ହାଲକା ହାଲକା କାଟିନେବେ। ବେଶୀ ଜୋରରେ ପ୍ରେସ୍ କରିବେ ନାହିଁ, ହାଲକା ହାଲକା କାଟିବେ। କାଟିସାରିବା ପରେ ଗୋଟା ରସୁଣ ଆଣି ସେଇ କାଟିଥିବା ଜାଗାରେ ଆମେ ଭର୍ତ୍ତି କରିବା। ଭଲ ଭାବରେ ପ୍ରେସ୍ କରି ଭର୍ତ୍ତି କରିବେ, ଯେମିତି ରସୁଣ ବାହାରକୁ ଆସିବ ନାହିଁ। ଆପଣ ଚାହିଁଲେ 2 ନହେଲେ 3 ରସୁଣ ଦେଇପାରିବେ। ଯେତିକି ରସୁଣ ଆପଣଙ୍କ ବାଇଗଣରେ ଧରିବ ସେତିକି ରସୁଣ ଆପଣମାନେ ଦେବେ। ଏମିତି ଆପଣମାନେ ରସୁଣକୁ ବାଇଗଣ ଭିତରେ ଭର୍ତ୍ତି କରିନେବେ। ସେମ୍ ପ୍ରୋସେସ୍ରେ ମୁଁ ସବୁ ବାଇଗଣରେ ରସୁଣ ଭର୍ତ୍ତି କରିନେଲି। ଏବେ ଆମେ ଅଳ୍ପ ସୋରିଷ ତେଲ ନେବା। ସୋରିଷ ତେଲ ନେଇ ବାଇଗଣ ଉପରେ ହାଲକା ହାଲକା ଲଗାଇ ନେବା। ଏବେ ଚାଲନ୍ତୁ ବାଇଗଣକୁ ଆମେ ପୋଡ଼ିବା। ପୋଡ଼ିବା ପାଇଁ ଗ୍ୟାସ୍ ଉପରେ ଏମିତି ଗୋଟେ ଜାଲି ବସାଇବା। ଜାଲି ଉପରେ ମୁଁ 2 ବାଇଗଣ ଦେଇଦେଉଛି। ମୋର ଜାଲି ଟିକେ ଛୋଟ ଅଛି, ସେଥିପାଇଁ ମୁଁ ଏକାଥରେ ପୋଡ଼ିବି ନାହିଁ। ଆପଣ ଚାହିଁଲେ ଏକାଥରେ ପୋଡ଼ିପାରିବେ। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା, ନହେଲେ ବାଇଗଣ ଦରସିଝା ରହିବ। ହାଇ ଫ୍ଲେମ୍ କରି ବାଇଗଣକୁ ଓଲଟାଇ ଦେବା। ତାପରେ ଲୋ ଫ୍ଲେମ୍ କରି ବାଇଗଣକୁ ଭଲ ଭାବରେ ପୋଡ଼ିନେବା। ବାଇଗଣ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ବାଇଗଣକୁ ଲୋ ଫ୍ଲେମ୍ରେ ପୋଡ଼ିନେବା। ଏବେ ବାଇଗଣ ପୋଡ଼ା ରେଡ଼ି ହୋଇଗଲା, ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ବାଇଗଣ ପୋଡ଼ା ଥଣ୍ଡା ହୋଇଯିବା ପରେ ହାଲକା ପାଣି ହାତ ହୋଇ ଆପଣମାନେ ଚୋପାକୁ ବାହାର କରିନେବେ। ଏବେ ଆମେ ଦେଇଥିବା ରସୁଣକୁ ବାଇଗଣ ଭିତରୁ ବାହାରକୁ ବାହାର କରି ଆଣିବା। ଯେତିକି ରସୁଣ ଆମେ ଦେଇଥିଲେ ସବୁ ରସୁଣକୁ ବାଇଗଣ ଭିତରୁ ବାହାର କରି ଆଣି ବାଇଗଣର ଚୋପା ଛଡ଼ାଇ ନେବା। ବାଇଗଣର ଚୋପା ଛଡ଼ାଇ ସାରିବା ପରେ ଆପଣମାନେ ଭଲ ଭାବରେ ଚେକ୍ କରିନେବେ, ଦେଖିବେ ବାଇଗଣ ଭିତରେ ପୋକ ଅଛି କି, ଏବଂ ରସୁଣର ଚୋପାକୁ ଆପଣମାନେ ଛଡ଼ାଇ ନେବେ। ରସୁଣର ଚୋପା ହାଲକା ପଡ଼ିଯାଇଛି, ଦେଖିବେ ବହୁତ ଇଜିଲି ଚୋପା ଛାଡ଼ିଯିବ। ରସୁଣ ଚୋପା ଛଡ଼ାଇ ସାରିବା ପରେ ଆଉ ଧୋଇବା ଦରକାର ନାହିଁ, ଆମେ ପ୍ରଥମରୁ ରସୁଣକୁ ଧୋଇ ବାଇଗଣ ଭିତରେ ପୂରାଇଥିଲେ। ଏବେ ଚାଲନ୍ତୁ ବାଇଗଣକୁ ଆମେ ଭଲ ଭାବରେ ଚକଟି ନେବା। ବାଇଗଣ ଚକଟିବା ସମୟରେ ଯଦି ବାଇଗଣର କଳା ଚୋପା ଅଳ୍ପ ଅଳ୍ପ ରହିଯାଇଥିବ, ତାହେଲେ ଆପଣମାନେ ସେ କଳା ଚୋପାକୁ ବାହାର କରି ବାଇଗଣକୁ ପରିଷ୍କାର କରିନେବେ। ବାଇଗଣ ଚକଟା ଆମର ଏବେ ରେଡ଼ି ହୋଇଗଲା। ବାଦାମ ଥଣ୍ଡା ହୋଇଯିବା ପରେ ବାଦାମର ଚୋପା ଛଡ଼ାଇ ନେବା। ଚୋପା ଛଡ଼ାଇ ଏମିତି ଗୋଟେ ହେମଦସ୍ତାରେ କୁଟି ନେବା। ଆପଣମାନେ ପୁରା ଫାଇନ୍ ପାଉଡ଼ର କରିବେ ନାହିଁ, ଏମିତି ଟିକେ ଖଦଡ଼ ରଖିବେ। ଖଦଡ଼ ରଖିଲେ ବାଇଗଣ ସହିତ ବାଦାମ ଖାଇବା ପାଇଁ ଭଲ ଲାଗିବ। ଏବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ପ୍ରଥମେ କଢ଼ାଇକୁ ଆମେ ଭଲ ଭାବରେ ଗରମ କରିବା। କଢ଼ାଇ ଗରମ ହୋଇଯିବା ପରେ 2 ବଡ଼ ଚାମଚ ସୋରିଷ ତେଲ ଦେବା। ଆପଣ ଚାହିଁଲେ ଅଧିକ ତେଲ ବି ଦେଇପାରିବେ। 1/2 ଚାମଚ ଜିରା ଦେଇଦେବା। ସେଥିରେ କିଛି ଆମେ ଭୃଷଙ୍ଗ ପତ୍ର ଦେବା। ଭୃଷଙ୍ଗ ପତ୍ର ନିଶ୍ଚୟ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। 2 କଞ୍ଚାଲଙ୍କା ଦେଇଦେବା। ମୁଁ ଏଇଠି ପାଚି ଯାଇଥିବା କଞ୍ଚାଲଙ୍କା ନେଇଛି, ଆପଣ ଯେତିକି ରାଗ ଖାଇବେ ସେହି ହିସାବରେ କଞ୍ଚାଲଙ୍କା ଦେବେ। 1/2 ଇଞ୍ଚ ଅଦା, 4-5 ରସୁଣକୁ ମୁଁ ଛେଚି ନେଇଥିଲି, ସେ ଛେଚାକୁ ଦେଇଦେବା। ଅଦା ରସୁଣ ଛେଚିକି ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ତେଲରେ ପ୍ରଥମେ ଅଦା ରସୁଣ ଛେଚାକୁ 1 ମିନିଟ୍ ପର୍ଯ୍ୟନ୍ତ ଆମେ ହାଲକା ଭାବରେ ଭାଜିବା, ଯାହାଦ୍ୱାରା ଅଦା ରସୁଣର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ସେଥିରେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜ ଦେବା। ପିଆଜ ଆପଣମାନେ ଟିକେ ଅଧିକ ଦେବେ, ଏଇ ରେସିପିରେ ଖାଇବା ପାଇଁ ଭଲ ଲାଗିବ। ପିଆଜ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି ପିଆଜକୁ ଆମେ ହାଲକା ଭାବରେ ଭାଜିବା। ପିଆଜକୁ ଜମା ଲାଲ୍ କଲର୍ କରିବେ ନାହିଁ, ଏମିତି ହାଲକା ଭାଜିଲେ ଖାଇବା ପାଇଁ ଭଲ ଲାଗିବ। ଏବେ ସେଥିରେ ବାଇଗଣ ପୋଡ଼ିବା ସମୟରେ ଆମେ ଯେଉଁ ରସୁଣ ଦେଇଥିଲେ ସେଇ ପୋଡ଼ା ରସୁଣର ଚୋପା ଛଡ଼ାଇ ଏମିତି ଛୋଟ ଛୋଟ କରି କାଟିକି ଦେଇଦେବେ। ଏଇ ପୋଡ଼ା ରସୁଣର ବାସ୍ନା ଟେଷ୍ଟ ଏଇ ରେସିପିରେ ବହୁତ ବଢ଼ିଆ ଆସିବ। ରସୁଣକୁ ଆମେ ହାଲକା ଭାବରେ ଭାଜି ନେବା। ଏବେ ସେଥିରେ ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋ ଦେବା। ବାଇଗଣର କ୍ୱାଣ୍ଟିଟି ଦେଖି ଆପଣମାନେ ଟମାଟୋ ଦେବେ। ଟମାଟୋ ହାଲକା ଖଟା ରହିଲେ ଏଇ ରେସିପିରେ ଖାଇବା ପାଇଁ ଭଲ ଲାଗିବ। ଟମାଟୋକୁ ମଧ୍ୟ ପିଆଜ ସହିତ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ବାଇଗଣ ଟମାଟୋ ପିଆଜକୁ ଦେଖି ଆପଣମାନେ ଲୁଣ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। 1/2 ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ,
अधा चामच जीरा गुंड अधा चामच धनिया गुंड अधा चामच रु टिके कम गरम मसला गुंड दबा गरम मसला गुंड निश्चय देबे बहुत बढ़िया बासना आसीबो भलो कलर पई अधा चामच काश्मीरी लंका गुंड दे दबा राग पई आमे दुईटी कंचा लंका देथिले काश्मीरी लंका गुंड ऑप्शनल अछि आपन चाहिले स्किप करि परिबे सब मसला को भलो भाबरे टमाटर सहित मिसै नबा एबे सेतरे आमे 2 चामच पानी दे दबा गुंड मसला दबा परे अल्प पानी देले गुंड मसला कढ़ाई रे लागिबो नै टमाटर भी आमर भलो भाबरे सिझि जिवो एबे गैस रो फ्लेम को लो मीडियम रखि 2 मिनट पर्यंत कवर कर नबा 2 मिनट परे एटी देखंतु टमाटर आमर भलो भाबरे सिझि जाइछि मसला रे अल्प पानी अछि आ टिके समय आमे मसला को कसि नबा एबे मसला भलो भाबरे आमर कसि गेलानी एई स्टेज रे आमे गुंड करि रखितिबा बादाम को दबा मसला पूरा कसि जिवा परे आमे बादाम को दबा ताहले बादाम खाइबा समय रे पाटी रे बहुत बढ़िया लागिबो बादाम को मसला सहित भलो भाबरे मिसै नबा एबे आमे चकोटी रखितिबा बैगन को दबा बैगन दे सारिबा परे आपण माने गैस रो फ्लेम को मीडियम करिवे मीडियम फ्लेम रे बैगन को मसला सहित भलो भाबरे कसि नबे बैगन रो जहा भी टिके पानी थिबो भलो भाबरे कसि नबे जदि बैगन रो टिके भी पानी रहि जिवो आमे गुंड करि देथिबा बादाम रो टेस्ट भलो आसीबो नाही सेति पई बैगन को एमिति पूरा सुखिला हेला पर्यंत आपण माने कसि नबे जम्मा सेतरे पानी देबे नाही शेषे भल बासना भल टेस्ट पई किछि कटा हेतिबा धनिया पत्र दे देबा एबे हमरो ए सुपर टेस्टी रेस्टुरेंट स्टाइल लो बैगन भरता पूरा रेडी हे गला आपण माने निश्चय थरे एमिति बादाम दे बैगन भरता बनांतु देखिबे ए बैगन भरता खाइबा पई बहुत टेस्टी लागिवो बनेई खाइ सारिबा परे केमिति लागिला निश्चय मते कमेंट्स करी जणाइबे रहूची पुणी देखा हबा नुआ रेसिपी रे धन्यवाद।